ମାଲକାନଗିରି ଜିଲ୍ଲାରେ କୟା ଯୁବକଙ୍କ ଅଭିନବ ପ୍ରୟାସ। ନିଜ ଉଦ୍ୟମରେ ପ୍ରସ୍ତୁତ କଲେ ଭଜନ, ଗାଁରେ ମ୍ୟୁଜିକ୍ ଷ୍ଟୁଡିଓ ସହ ଖୋଲିଲେ ୟୁଟ୍ୟୁବ୍ ଚ୍ୟାନେଲ। ଦିନକୁ ଦିନ କଳା ଓ ସଂସ୍କୃତି ଲୋପ ପାଉଥିବା ବେଳେ ମାଲକାନଗିରିରେ କିଛି ଯୁବକ ଏହାକୁ ବଞ୍ଚାଇ ରଖିବାକୁ ଉଦ୍ୟମ କରିଛନ୍ତି। ବଡ଼ଯାତ୍ରା ଉପଲକ୍ଷେ ନିଜ କୟା ଭାଷାରେ ମାନମ କୁଣ୍ଡା ଦାଲକାଇ ନାମକ ଏକ ଗୀତ ପ୍ରସ୍ତୁତ କରିଛନ୍ତି। ଯୁବକଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିବା ବେଳେ ଗୀତକୁ ମିଳିଛି ଅପୂର୍ବ ସଫଳତା। ଓଡ଼ିଆରେ କୁହାଯାଏ ମାନେମ କଣ୍ଟା ଛାଲ, କୟାରେ ତାକୁ କୁହାଯାଏ ମାନେମ କଣ୍ଟା ଦାଇକାଲ। ଏ ମ୍ୟୁଜିକ୍ଟା ବାହାର କରୁଛନ୍ତି ତା ଯାଉ ଆମ ସଂସ୍କୃତିକୁ ବଜାଇ ରଖିଛନ୍ତି। ଏଥିପାଇଁ ମୁଁ ରବି ଭାଇକୁ ବହୁତ ଧନ୍ୟବାଦ ଦେବା ସହିତ ଜିଲ୍ଲା ପ୍ରଶାସନ ବା ସଂସ୍କୃତି ବିଭାଗ ତା ପ୍ରତି ଯଦି କିଛି ଦୃଷ୍ଟି ପକାଏ ଏଇ କୟା ଜାତି ବା ଏ ସଂସ୍କୃତି ଆଉ ଆଗକୁ ବଢ଼ିବ ଓ ଜିଲ୍ଲାର ମାନ ସମ୍ମାନ ରହିବ। ଏ ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏବେ ଯେଉଁ ଯାତ୍ରା ଚାଲିଛି ମାନେମକଣ୍ଟା ଯାତ୍ରା, ଏ ଯାତ୍ରାଟା ହେଉଛି ବଡ଼ ଯାତ୍ରାଟା ଆଉ ଆଦିବାସୀ ଲୋକଙ୍କର ବଡ଼ ପର୍ବ କହିଲେ ଚଳେ। ଇଏ ଟିକେ ଚିନ୍ତା କଲୁ ଏ ଯେଉଁ ମାନେମକଣ୍ଟାଟା ଯେଉଁ ଆସିଛି ତା'ର ଯଦି ଆଲବମ୍ କରାଯିବ ତାହେଲେ ଆମର ଭଲ ଚ୍ୟାନେଲକୁ ଇଏ ଇଫେକ୍ଟ ପଡ଼ିବ। ତାପରେ ଆମର ଯେଉଁ ରହିଲା ଆମର କୟା ସଂସ୍କୃତି ରହିଲା ଯେଉଁ ତା ଉପରେ ବି ଟିକେ ଇଫେକ୍ଟ ପଡ଼ିବ ବୋଲିକିରି ଆମେ ଭାବିକି ଏ ଜିନିଷଟା କରିଥିଲୁ। ଆଦିବାସୀ ଇଲାକାର ଯୁବକଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଏହି ଗ୍ରୁପ୍ ପ୍ରଥମେ ଜୟପୁର ଯାଇ ନିଜ ଗୀତ ରିଲିଜ୍ କରୁଥିଲା, କିନ୍ତୁ କରୋନା ପାଇଁ ଏବେ ନିଜ ଗାଁରେ ମ୍ୟୁଜିକ୍ ଷ୍ଟୁଡିଓ ଖୋଲିବା ସହ ୟୁଟ୍ୟୁବ୍ରେ ଏକ ଚ୍ୟାନେଲ୍ ଖୋଲି ଗୀତ ରିଲିଜ୍ କରୁଛନ୍ତି। ଆମର ମାଲକାନଗିରି ଜିଲ୍ଲାରେ ଗୋଟେ ବଡ଼ ପର୍ବ ବା ବଡ଼ ଯାତ୍ରା ଅଛି ବୋଲିକିରି ଯେତେବେଳେ ଆମେ ଜାଣିଲୁ ଯେ ଏ ବର୍ଷ ଆମର ସେଇ ବିଷୟରେ କିଛି ଗୀତଟା ଗୋଟେ କରିବା ବୋଲିକିରି ଭାବିଲୁ। ନିଜେ ଗୀତକୁ ଲେଖିଲି, ଚେଷ୍ଟା କରିକି ଲେଖିଲା ପରେ ଗୀତ ର ବଲ୍ ମଧ୍ୟ ମୁଁ ଦେଲି। ତାପରେ ଗୀତକୁ ସଜାଇଲେ ଡାଇରେକ୍ଟର ଆଉ ସାର୍ ମନୋଜ ସାର୍ ଆଉ ସଜାଇଲା ପରେ ଇଏ କ୍ୟାସେଟ୍ ବି ରେକର୍ଡିଂ ହେଇଗଲା। ୟାପରେ ଆମେ ସେଇ କ୍ୟାସେଟ୍କୁ ଧରିକିରି ଗାଁରେ ଯାଇକିରି ଉର୍ମାଗୁଡ଼ା ଗାଁରେ ଯାଇକିରି ଆମେ ସୁଟିଂ ନେଲୁ। ସୁଟିଂ ନେଇକିରି ଗୀତକୁ ଆଲବମ୍ କରିକିରି ଛାଡ଼ିଲୁ। ଏଇ ନାଇନ୍ ମ୍ୟୁଜିକ୍ ପ୍ରଡ଼କ୍ସନ୍ରେ ଆମେ ମାଲକାନଗିରି ଜିଲ୍ଲାର ଫେମସ୍ ଯାତ୍ରା ଯେଉଁଟାକି ମାନେମକଣ୍ଡା ଯାତ୍ରା, ସେ ଯାତ୍ରା ଉପଲକ୍ଷେ କୟା ସଂସ୍କୃତି କୟା ଭାଷାକୁ ନେଇ ଆମେ ଗୋଟେ ଗୀତ ଭଜନ ଗୀତ ଗୋଟେ କରିଛୁ ଯେଉଁଟାକି ଲୋକଙ୍କୁ ବହୁତ ହୃଦୟ ଟଚ୍ କରିଛି ଆଉ ଲୋକମାନେ ମଧ୍ୟ ବହୁତ ଭଲ ହେଇଛି ବୋଲି କହୁଛନ୍ତି। ହଜିଯାଉଛି ପାରମ୍ପରିକ ଲୋକକଳା ଓ ସଂସ୍କୃତି, ତେବେ ଏହାକୁ ବଞ୍ଚାଇ ରଖିବା ଦାୟିତ୍ୱ ଯୁବପିଢ଼ିର ଆଉ ଏଭଳି ସମୟରେ ଯୁବକଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।